ଗୁଡ଼ ମର୍ଣ୍ଣିଂ ମୁଇଁ ହେଉଛେ ବିକାଶ ଆଉ ଆପଣ ସବକେ ଆଉ ଥରେ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ। ଆଜ ରବିବାର ସକାଳର 9 ବଜିଲାନ ଆଉ ମୋର ପଛେ ଠିଆ ହେଇଛେ ମୋର ଦାଦା ମୋର ପୁତ୍ରା ଆଉ ମୋର ଭାଉଜ। ହ୍ୟାଲୋ। ତ ଆଜ ଗୋଟେ ହୋମ୍ ବ୍ଲଗିଂ ଭିଡ଼ିଓଟେ ବନାବାର ଲାଗି ଯାଉଛେ, ମାନେ ହାଫ୍ ହୋମ୍ ବ୍ଲଗିଂ ଭିଡ଼ିଓ ଆଉ ହାଫ୍ ଆଉଟସାଇଡ୍ ବ୍ଲଗିଂ ଭିଡ଼ିଓ ହେବା। ଆଜ ସେନ୍ତା କେହି ଯିବାର ପ୍ରୋଗ୍ରାମ ନିନ, ଆଜ ଏକ୍ୱାରିୟମ୍ ଗୋଟେ ମୋର ଦାଦା ଘିନିଥିଲା ଏକ୍ୱାରିୟମ୍ ଗୋଟେ। ତ ଏଇଟା ତାର ମାନେ ବହୁତ ଦିନ ଘିନିଛେ, କିଛିଟା ମାଛ ବି ଥିଲେ, ତ ସେ ମାଛ ମାନେ ଥଣ୍ଡା ଲାଗି ମରିଗଲେ, ତାର ଲାଗି ହିଟର ବ୍ୟବସ୍ଥା କରାନି ହେଇଥିଲା ଯେନ୍ଟା ଲାଗ୍ସି ଲେଖେନ୍। ମୋର ଦାଦା ସଫା କରିଛେ, ଏଇଟା ସଫା କରିଛେ, ସବୁ ପ୍ରକାର ବ୍ୟବସ୍ଥା ହେଇଛେ। ଆଉ ମାଛ ଫେର୍ ଘିନି ଯିବାର ଲାଗି ଆମେ ଯିମୁ ଫେର୍ ଟାଉନ୍ ନିକେ, ଆଉ ତାପରେ ମାଛ ଘିନିକିରି ଆନ୍ମୁ, ଆଉ ତାପରେ ଇନେ ଫେର୍ ମୋର ଦାଦା ଛାଡ଼ବା। ତ ଇଟା ସଜାବାର ଲାଗି ସେ ଷ୍ଟୋନ୍ ଇଟା ପୁରା ମଇଲା ହେଇଯାଇଥିଲା, ମୋର ଦାଦା ଆଣିଲା, ଇଟା ସବୁ ଧୋଇକିରି ଫେର୍ ଶୁଖାଲା, ପୁରା ଧୁରି ଶୁଖାଲା ମେତା, ଯେନ୍ଟାକି ସଜାଲେ ଭଲ ଦେଖାଇସି। ଇଟା ବୁଦ୍ଧ ଦେବନ୍, ସେଟା ବି ପାନ୍ ଭିତରେ ସେ ଏକ୍ୱାରିୟମ୍ ଭିତରେ ରହିଲେ ଭଲ ଲାଗ୍ସି ଦେଖବାର ଲାଗି। ଇଟା ବ୍ୟାକ୍ ସାଇଡ୍ ବୁଦ୍ଧ ଦେବ, ତ ଏଇଟା ଫେର୍ ମାଛ ଛାଡ଼ିଲା ପରେ କି ତାର ଆଗନୁ ଏଇଟା ଫେର୍ ଦିଆଯିବ। ଆମର ଦର୍ଶକ ମାନକେ କିଛି ଦ୍ୱିପଦ କୁହାଯାଉ, କ'ଣ କହିବି, ଆଜି କୁଣ୍ଡୁକିଲା ଗ୍ରାମରେ ଏତେ ପରିମାଣ ଭିଡ଼, ହଁ ସେଟା ଆଉ ଭୁଲି ହେବ। ପଇଁତରା ଯାଉଥିଲେ ଭୋଜି କରିବାକୁ, କିନ୍ତୁ ଏଥର କୁଣ୍ଡୁକିଲାକୁ ଫେମସ୍ କରିବାକୁ ଯାଉଛନ୍ତି। କିନ୍ତୁ ମୁଁ ଏତ ଦ୍ୱାରା ଜଣାଯାଉଛି ଯେ ଯେଉଁ ଜାଗାରେ ସେମାନେ ଭୋଜି କରିବେ ସେ ଜାଗାଟିକୁ ପରିଷ୍କାର କରିକି ସଫା କରିକି ଯିବେ, ନହେଲେ ନହେଲେ ସେଟା ଗୋଟେ ଖରାପ ହେଇଯିବ ସେ ମାହୋଲଟା। ତାପରେ ସୁଇଚ୍ ଯିଏ ଆସିବ ନେକ୍ସଟ ଟାଇମ୍ ତାକୁ କଷ୍ଟ ହେବ ସଫା କରିବା ପାଇଁ, ଯେହେତୁ ଯେତେବେଳେ ଖାଇବେ ସେ ଜାଗାକୁ ସଫା କରିକି ଯିବେ, ସଫା କରିକି ଯିବେ। ମୋର ଏତ ଦ୍ୱାରା ଜଣାଯିବ ପାଣିରେ ଅପରିଷ୍କାର କରିବେନି, ଅପରିଷ୍କାର ଏଇଟା ଗଙ୍ଗା ଜଳ ନୁହଁ, ଏଇଟା ହେଉଛି ଇବ୍ ଜଳ, ଇବ୍ ଜଳ ଠିକ କହିଲି କି ନାହିଁ, ସଫେଇ ଜଳରେ ତମେ କରିପାର କରିପାର। ଆଉ ବଡ଼ ଭାଇ କଥାକୁ ସମର୍ଥନ କରୁନି, ସମର୍ଥନ କାଣା କହିଲେ ଏଇଟା କେତେ ପଡ଼ୁଛନ୍?
ଏଇଟା ଝୁରି ଝୁରି ନୁହଁ ଘଣ୍ଟା ଜଣ ବୁଝ ତଳଟା ଗୋଲ୍ଡେନ୍ ଫିସ୍ ହେଇଥିଲେ ନା ଏଇଟା ଏଇଟା ପେରଡ଼ ହଉଛି ଏଇଟା ପେରଡ଼ ନା କେତେ ଟଙ୍କା ଏଇଟା ପେରଡ଼ ନା ଏଇଟା କେନ୍ତା ପଡ଼ବେ ଏଇଟା କାଁଟା ପୁରା ଅଲଗା ପ୍ରକାର ଅଛି ମାସ୍ଟା ଏଇଟା କାଣା ଗୁଡ଼ି ଜାଣିଛି ଏଇଟା ମାନେ ଶାସି ଏଇଟା କାଣା କହୁଛନ୍ କି ଏରୁଆ ନା ମାନେ ଶାସି ସଜାବାର ଲାଗି ନା ଆକ୍ୱାରିୟମ ଭିତରେ ସବୁ ବୁଦ୍ଧ କାଁ ଯେତେ ଫେମସ୍ ଆଣିଲା ଆକ୍ୱାରିୟମ ଭିତରେ ସଜାବାର କଥା ଏଇଟା ତ ଅଛି ଆମ ଆମର ପାଖେ ନା ବୁଦ୍ଧ କାଁଯେ କାଁଯେ ଅଲଗା କିଛି ମୂର୍ତ୍ତି ଏଇଟା ମାଛଟା ଛଡ଼ା ହୋଇଛି ମାଛ ଘିନିକିରି ଅନା ହେଇଛି ଏଇଟା ମାଛ ଛଡ଼ା ହେଉଛି ଓହୋ ତ ଏଇଟା ଫାଇନାଲ ଦୃଶ୍ୟ ଆମର ଆକ୍ୱାରିୟମ ସଜା ହେଇଗଲା ଆଉ ଏଇଟା ତଳେ ଯଦି ଦେଖିପାରୁଥିବେ ମାଛଟା ଘିନା ହେଲା ଭଲ କରି ଜଣା ନି ପଡ଼୍ବାର୍ ଏଇ ମାଛଟା ବଡ଼ ଅଛେ ଆଉ ଏଇଟା 1000 ହେଲା 1000 ଟଙ୍କା ହେଲା ଏଇ ମାଛଟା